ଲୋକନାଥ କରକୁ ପଠେଇଛି ଭେଲୋର ମେଡିକାଲ। 3 ମହଲା ଉପରେ ଲୋକନାଥ କର ପଡ଼ିଛନ୍ତି। ଆମ୍ବ ଗଛର ଡାଳଟା ଲମ୍ବିଛି, ଗୋଟେ କୋଇଲିଟେ କୁହୁ କୁହୁ କରି ବୋବଉଛି। କାନ୍ଦିଲେ ଲୋକନାଥ କର, କହିଲେ କ'ଣ ହେଲା ମୋ ଜୀବନ? ବାଲ୍ୟକାଳରୁ ପାଲା ଶିଖିଲି, ଓଡ଼ିଶାର ଲୋକମାନଙ୍କୁ ଏତେ ଆନନ୍ଦ ଦେଲି, ଆଜି ମୁଁ କ୍ୟାନ୍ସର ରୋଗରେ ପଡ଼ିଲି। ଆଲୋ କହିଲି ତୁ ମୋତେ ଉପବାସ କରି ବୋବଉଛୁ, ଯଦି ବୋବଉଛୁ ମୋ ଜୀବନର ଗୋଟେ ଚିଠିଟିଏ ଲେଖୁଛି, ଶେଷ ଚିଠିଟା ଟିକେ ନେଇକି ମୋ ଗାଁରେ ଦେଇଦେବୁ। ଲେଖିଲେ ଲୋକନାଥ କର, କହିଲା କହିଲି ଲୋ ଉଡ଼ିଯିବୁ ଓଡ଼ିଶାର ଦେଶ, କୋଇଲି ଉଡ଼ିଯିବୁ ଓଡ଼ିଶାର ଦେଶ, ଉଡ଼ିଯିବୁ ଓଡ଼ିଶାର ଦେଶ, କୋଇଲି ଉଡ଼ିଯିବୁ ଓଡ଼ିଶାର ଦେଶ। ତୁକୁ ଯାଇ କହିବୁ ତୁକୁ ଯାଇ ପାସଲୋ ଗୋପୀନାଥ ପାସ, ଗୋପୀନାଥ ପାସଲୋ ଗୋପୀନାଥ ପାସ। କୋଟା ହେଲା ଦେହ କୋଇଲି ଖଣ୍ଡ ଖଣ୍ଡ, କୋଟା ହେଲା ଦେହ ପାଇ ଖଣ୍ଡ ଚରଣ ପାଇ, ଚରଣ ପାଇ ଖଣ୍ଡ ଚରଣ ପାଇ আসলো ননিয়ন্তি কহ, ননিয়ন্তি কহলো ননিয়ন্তি কহ। ଲୋକନାଥ କର କ୍ୟାନ୍ସର ରୋଗରେ ଅତିଷ୍ଠ, ଯେତେ ମାଂସ କାଟିକି ଡାକ୍ତର ମାନେ କ୍ୟାନ୍ସର ଜାଗାରେ ପକଉଛନ୍ତି ସବୁ ପୋଛରି ଯାଉଛି। କାନ୍ଦି କାନ୍ଦି ଲୋକନାଥ କର ଜଗନ୍ନାଥକୁ କହୁଛନ୍ତି, କହିଲି ଲୋଗଲାଣି ତ ମାସ କୋଇଲି ଗଲାଣି ତ ବିତି 6 ମାସ, ଗଲାଣି ତ ବିତି 6 ମାସ, କୋଇଲି ଗଲାଣି ତ ବିତି 6 ମାସ। ଖଣ୍ଡ କାଟି ଚଖିଲେଣି ମହଲୋ ପକ୍ଷ ଜାନୁ ମାଂସ, ପକ୍ଷ ଜାନୁ ମାଂସ ଲୋ ପକ୍ଷ ଜାନୁ ମାଂସ। ଆଖିଆ ବୁଢ଼ାଟି ବସିଛି, ପଦୁଟିଏ ପଚାରିବୁ, କହିପାରିବୁ ଜୀବନରେ କୋଉ କଳାକାର ମଲା ବେଳେ ସୁଖରେ ମରିଛି? କେହି ମରିନି ସୁଖରେ। ଆମେମାନେ ଆପଣମାନଙ୍କୁ ସୁଖ ଦଉ, ଆଖିରୁ 2 ବୁନ୍ଦା ଲୁହ ଟିକେ ବାହାରେ, ଆପଣମାନେ ସୁଖ ପାଆନ୍ତି। କିନ୍ତୁ ଏ ବର୍ଦ୍ଦିଟା ଖୋଲିଦେଲା ପରେ ଆମ ଅବସ୍ଥା କ'ଣ? ପିଲାମାନଙ୍କୁ ଟ୍ୟୁସନ ଫିସ୍ ଦେବାକୁ ଆମ ପାଖରେ ପଇସା ନଥାଏ। ଲୋକନାଥଙ୍କର କଲେ ପ୍ରଭୁ ଜୀବନ ଯାକ ବିତିଗଲା ତତେ ଡାକି ଡାକି, ତୁ ଏଇଆ କଲୁ। କହିଲି ଲୋ ଘନ ଶ୍ୟାମ ପାଦେ ଆଶା করে କୋଇଲି ଲୋ ଘନ ଶ୍ୟାମ ପାଦେ ଆଶା କରି, ঘন শ্যাম পাদে আশা করে কোইলি লো ঘন শ্যাম পাদে আশা করে। ভক্তল কাটিয়া তেনি কি দুঃখ পাইবে, কি
দুঃখ পাইবিলো কি দুঃখ পাইলে ମୋ ବାପାଙ୍କ ଅବସ୍ଥା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଛାତି ହାଡ଼ ଭାଙ୍ଗିଗଲା, ମୋର ଗୋଟେ ପାଳିଆ ମରିଗଲା, ଜଣେ ଅକର୍ମଣ୍ୟ ହେଇକି ପାଲା ଜଗତରୁ ସବୁଦିନ ପାଇଁ ଦୂରେଇ ଗଲା। 2 ମାସ ଯାଇନି ପୁଣି ପାଲାକୁ ଗଲାବେଳେ ପାଦୁ କାମୁଡ଼ିଲା କୁକୁର। 1.5 ମାସ କାଳ ବସିଲି, ଦେହଟା ଭଲ ହେଇଛି ପାଲା ଗାଇଗଲି କେନ୍ଦୁଝର ଅଁରା। ପାଲା ଗାଇଲା ବେଳେ ଶୋଇଛି, ଡାହାଣ ପାଦକୁ କାମୁଡ଼ିଲା ଚକ୍ର ବୁଡ଼ା ସାପ। ଆମ ଗାଁ ପାଖରେ ତୋରି ଘର ପାଖେ। ତଥାପି ମତେ ଜଗନ୍ନାଥ ବଞ୍ଚେଇଛି। ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ଏମିତି ଅବସ୍ଥାରେ ଚୂର୍ଣ୍ଣ ହେଇଛି, ଯୋଉ ବାବୁମାନେ ହ୍ୱାଟ୍ସଆପରେ ଦେଖିଥିବେ, କେହି ଭାବିନଥିବେ ଯେ ମୁଁ ବଞ୍ଚିଛି ବୋଲି। ଆଗରେ ବସିଥିଲି ସିଟରେ, କହିଲା କୋଇଲିଲୋ ଉଠିବାକୁ ଅଙ୍ଗେ ବଳ ନାହିଁ କୋଇଲିଲୋ ଉଠିବାକୁ ଅଙ୍ଗେ ବଳ ନାହିଁ ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ କୋଇଲିଲୋ ଉଠିବାକୁ ଅଙ୍ଗେ ବଳ ନାହିଁ ଉଭା ହୁଏ ପରତରେ ରମଡ଼ା ଦେଇଲୋ କରମଡ଼ା ଦେଇ କରମଡ଼ା ଆଉ ଅଙ୍ଗରେ ବଳ ନାହିଁ, ଉଠି ପାରୁନି, ଜୀବନରେ ଆଉ ଠିଆ ହେଇପାରିବିନି। ଆଉ ତ ଏଠୁ ମୁଁ ଆଉ ଜୀବିତ ଅବସ୍ଥାରେ ଗଲା ଭଳି ଲାଗୁନି। ମୁଁ ଯୋଉ ଗୀତଟିକ ଲେଖିଲି ଭାବଟିକ ମୋ ଗାଁକୁ ନବୁ, ତୁ ତ ମୋ ଗାଁ ଠିକଣା ଜାଣିନୁ, ମୁଁ ଗାଁ ଠିକଣାଟା ଲେଖିକି ତତେ ଦଉଛି। କହିଲା କୋଇଲିଲୋ ଚିଲିକା କୂଳରେ ହରି ବୋଲ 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 ভানু চন্দ্র চূড়ম প্রভু চূড়ম প্রভু চন্দ্র চূড়ম প্রভু বলালো পশ্চিম দুয়ার পশ্চিম দুয়ার লো দুয়ার যা ସବୁ ସରିଗଲା। ଯାହା ପାଇଁ ବଞ୍ଚିଥିଲି ସେ ମତେ କାଳ କରିଦେଲା। କହିଲା କୋଇଲିଲୋ 6 ମାସ আজিয়া কোইলিলো 6 মাস শিখিলি পালা କୋଇଲିଲୋ 6 মাস শিখিলি পালা কোইলিলো 6 মাস বিতি গলা পরা শৈল না ঘর সবে শৈল না ঘর সবে শৈল না ঘর সবে দেলালো ছড়াইন দেলা ছড়াইন দেলালো ছড়াইন দেলা ଏ କଳାକାର ଜୀବନର ଦୁର୍ବିସହ ଅବସ୍ଥା ଆପଣମାନଙ୍କୁ କହିବା ମୁତାବକ ଚାରିପଦ ମୁଁ ଗାଇପାରିଲି। ରାଜା ନଳ ଦମୟନ୍ତୀଙ୍କର ବିବାହ ହେଇଗଲା। ଦେବପତି ବିଦୁଷୀ ନୈଷଧ ରାଜଗତ୍ୟା 4 ଜଣ ଦେବତା ଅପମାନ ପାଇକି ଚାଲିଗଲେ। ୟା ପରଠାରୁ ଆରମ୍ଭ ହୁଏ ନଳ ଦମୟନ୍ତୀ ଦ୍ୱିତୀୟ ସ୍ୱୟଂବର।